ଇତିହାସରେ ମାଟିର ବୀରତ୍ୱ ଛାପ ଛାଡ଼ିଥିବା ଖୋର୍ଦ୍ଧା ଜିଲ୍ଲା ଅନେକ ଘଟଣା ଓ ଦୁର୍ଘଟଣାର ପ୍ରଭାବ ମଧ୍ୟରେ ନିଜସ୍ୱ ଗୌରବକୁ ଅକ୍ଷୁଣ୍ଣ ରଖିପାରିଥିଲା। 1817 ମସିହାରେ ଏହି ବୀର ମାଟିରୁ ଇଂରେଜ ବିରୋଧୀ ସ୍ୱର ଶାଣିତ ହୋଇଥିଲା। ଗଜପତି ମୁକୁନ୍ଦ ଦେବଙ୍କ ସୁପ୍ରିମ କମାଣ୍ଡର ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର ଥିଲେ ଏହି ଧାରାରେ ଅଦ୍ୱିତୀୟ। ଅତ୍ୟାଚାରୀ ଓ ଲୁଣ୍ଠନକାରୀ ଗୋରା ଫିରିଙ୍ଗୀ ଶାସକକୁ ଆହ୍ୱାନ ଦେଇ ଏକଦା ସେମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ଖୋର୍ଦ୍ଧା ଉପରେ ହାତ ଦେଲେ ହାତ ଦୁଇଟା ହାଣି ଝୁଲେଇ ଦେବି। ବକ୍ସି ଥିଲେ ରୋଡ଼ାଙ୍ଗ ଜିଲ୍ଲାର ଜମିଦାର। ମାରପେଞ୍ଚ କରି ବକ୍ସିଙ୍କ ଜମିଦାରୀ ନିଲାମ କରିନେଲେ ପୁରୀ ତହସିଲଦାର ଦେଶଦ୍ରୋହୀ ସନ୍ଥ ପଟ୍ଟନାୟକ, ଚମ୍ପାଝର ଦଳ ବେହେରା, ସୁଦର୍ଶନ ନରେନ୍ଦ୍ର ସିଂ, ଦରୋଗା ହେମରାୟ ଓ ବକ୍ସିଙ୍କ ଗୁମାସ୍ତା ଜଗବନ୍ଧୁ ପଟ୍ଟନାୟକ। ଏମାନେ ବକ୍ସିଙ୍କୁ ତଳିତଳାନ୍ତ କରି ନିଃସ୍ୱହ କରିଦେଲେ। ତଥାପି ବକ୍ସି ଜଗବନ୍ଧୁ ଥିଲେ ଅବଦମିତ। ଘୋଷଣା କଲେ, ବାଘ ଭୋକରେ ମରିଗଲେ ମଧ୍ୟ ଘାସ ଖାଇବ ନାହିଁ। କୋର୍ଟ କଚେରୀରେ ଆଇନଗତ ଲଢ଼େଇ ଚାଲିଲା। ମକଦ୍ଦମା ଖର୍ଚ୍ଚ ବହନରେ ଅକ୍ଷମ ବକ୍ସି ସାଙ୍ଗସାଥୀଙ୍କ ପାଖରେ ହାତ ପାତିଲେ। ନିଜ ଜମିଦ୍ୱାରୀ, ନିଜ ମାତୃଭୂମି ଓଡ଼ିଶାର ସ୍ୱାଭିମାନ ଭୁଲ ଉଠିତ ହେଉଥିବା ଦେଖି ତାଙ୍କ ମନରେ ବିଦ୍ରୋହର ଅଗ୍ନି ପ୍ରଜ୍ୱଳିତ ହେଲା। ଅନିର୍ବାପିତ ବିପ୍ଳବର ରଣାଙ୍ଗନ ହେଲା ଖୋର୍ଦ୍ଧା ମାଟି। ଜାଗ୍ରତ ହେଲେ ମାଟିର ବୀର ସନ୍ଧାନଗଣ। ଶହେ ଆଠ ଗଡ଼ର ଦଳବେହେରାଙ୍କୁ ଏକାଠି କରି ପ୍ରତିଶୋଧ ନେବାର ରାସ୍ତା ତିଆରି କଲେ ବକ୍ସି ଜଗବନ୍ଧୁ। ସଭିଏ କହିଲେ, କଣ୍ଟାକୁ କଣ୍ଟାରେ କାଢ଼ିବାକୁ ହେବ। ଖୋର୍ଦ୍ଧା ମାଟିରେ ମୁକ୍ତିଯୁଦ୍ଧର ଅଧିବାସ ହେଲା। ବିପ୍ଳବର ସ୍ୱର ଝଙ୍କୃତ ହେଲା ଖୋର୍ଦ୍ଧା ମୂଲକର 108 ଗଡ଼ରେ। ରଥିପୁର ଗାଁ, ଗାଁ ଭିତରେ ମୁଡ଼ମରା ଘର। ପିଣ୍ଡା ଉପରେ ବସି ଚରଣା ପଟ୍ଟନାୟକ ଷଡ଼ଯନ୍ତ୍ର ରଚୁଥିଲେ। ବିପ୍ଳବୀ ସଚି ପଟ୍ଟନାୟକଙ୍କ ଅତର୍କିତ ଧାରୁଆ ଫାର୍ସା ଚୋଟରେ ଦେଶଦ୍ରୋହୀ ସେଠାରେ ହଲାଲ ହୋଇଗଲା। ଅଠରଶହ 17 ଅପ୍ରେଲ 9 ତାରିଖରେ ବକ୍ସିଙ୍କ ପରିଚାଳିତ ବିଦ୍ରୋହୀ ପାଇକ କୁଳ ଶ୍ରୀକ୍ଷେତ୍ରରେ ପଶି ବ୍ରିଟିଶ କାର୍ଯ୍ୟାଳୟ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ କରିଦେଲେ। ପୁରୀ ସ୍ୱାଧୀନ ହେଲା, ପରାଧୀନ ଭାରତରେ ସ୍ୱାଧୀନ ପୁରୀ। ଅବିଶ୍ୱସନୀୟ ବିଜୟ। ସାବାସ ବକ୍ସି, ମାଟିର ବୀର ସନ୍ତାନ, ବିଶ୍ୱବିଖ୍ୟାତ ପାଇକ ବିଦ୍ରୋହ, ଭାରତର ପ୍ରଥମ ରଣ ବିପ୍ଳବ ଦୀର୍ଘ 8 ବର୍ଷ ଧରି ଚାଲିଲା। ବନ୍ଧୁକ ମୂରରେ ହୀନ ଚକ୍ରାନ୍ତ ବଳରେ ପାଇକ ବିଦ୍ରୋହଙ୍କୁ ଦମନ କରାଗଲା। ବିପ୍ଳବୀ ଗୋପାଳ ଛୋଟରାୟ, ପୀତବାସ ମଙ୍ଗରାଜ, ପଦ୍ମନାଭ ଛୋଟରାୟ ଫାଶୀକୁଣ୍ଟରେ ଚଢ଼ିଲେ। କରୁଣାକର ପରମଗୁରୁ ବିଷ୍ଣୁ ପାଇକରାୟ, ରାମ ସିଂ, ନାଥୁ ପ୍ରଧାନ, ନରସିଂହ ଆଦି ମଧ୍ୟ ଫାଶୀରେ ଝୁଲିଲେ। ବିପ୍ଳବୀ ହାଇଦର ଅଲ୍ଲୀ ଘନ ଅରଣ୍ୟରେ ଉପାସରେ ମରିଗଲେ, ସିନା ଫିରିଙ୍ଗି ପାଖରେ ମଥାନତ କଲେ ନାହିଁ। ଅପୂର୍ବ ବୀରତ୍ୱ ଓ ସାହସର ପ୍ରତୀକ ଥିଲେ ବକ୍ସି। କେବଳ ଖୋର୍ଦ୍ଧା ନୁହେଁ, ଉତ୍କଳ ମାତାର ସେ ଥିଲେ ନିର୍ଭୀକ ସନ୍ତାନ। ପିଲାଦିନରୁ ନିଜସ୍ୱ ଆଗ୍ରହ ବଳରେ ବିଭିନ୍ନ ରଣକୌଶଳ ଆୟତ୍ତ କରିପାରିଥିଲେ। ଉନ୍ନତ କପାଳ, ଗୌରବର୍ଣ୍ଣ ବଳିଷ୍ଠ ମାଂସପେଶୀ, ସୁଦକ୍ଷ ଅଶ୍ୱାରୋହୀ, ମୁକ୍ତା ହାର ଶୋଭିତ ବକ୍ସି ବ୍ରିଟିଶ ଶାସକଙ୍କ ହୃତ୍କମ୍ପନର କାରଣ ସାଜିଥିଲେ।
ଅନାହାର ଏବଂ ଅକାଳ ବାର୍ଦ୍ଧକ୍ୟ ଯନ୍ତ୍ରଣାରେ ଜର୍ଜରିତ ବିଦ୍ରୋହୀ ସାଥୀମାନଙ୍କ ଦୁଃଖଦ ବିୟୋଗରେ ବକ୍ସିଙ୍କ ମନୋବଳ ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ସତେ ଯେମିତି ସେ ଥିଲେ ଦୁର୍ଦମନୀୟ। 1825 May ବିପ୍ଳବୀ ବକ୍ସି ସହ ସମ୍ମାନ 8 ବିଦ୍ରୋହୀ ସାଥୀଙ୍କୁ ନେଇ କମିଶନର ୱାଲ୍ଟର ୟୁଏର ପାଖରେ ଆତ୍ମସମର୍ପଣ କଲେ। ସମୟକ୍ରମେ 1829 January 24 ଦିନ ବକ୍ସିଙ୍କ ଦେହାନ୍ତ ହୋଇଥିଲା। ଓଡ଼ିଶାର ସଶସ୍ତ୍ର ମୁକ୍ତି ସଂଗ୍ରାମ ଇତିହାସରେ ଗୋଟିଏ ରକ୍ତସ୍ନାତ ଅଧ୍ୟାୟର ପରିସମାପ୍ତି ଘଟିଲା।